ହ୍ୟାଲୋ ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, କେତେ କୁହୁଡ଼ି ଅଛି। ତ ଆଜି ଯେହେତୁ ସ୍କୁଲ ଛୁଟି ହେଇଗଲା, ତ ମୋତେ ଲାଗିଲା ମୁଁ ଏବେ କୁଆଡ଼େ ଗୋଟେ ବୁଲିବାକୁ ବାହାରିବି। ତ ମୁଁ ଝିଅକୁ ନେଇକି ବାହାରି ପଡ଼ିଲି। କୁଆଡ଼େ ଯାଉଛି, ସେଇଟା ମୁଁ ଆପଣଙ୍କୁ ପରେ କହିବି। ଯେହେତୁ ପ୍ରଥମ ଥର ମୁଁ ଝିଅକୁ ନେଇକି ଏକୁଟିଆ ବାହାରୁଛି ଆଉ ମୋତେ ଯିବାର ଥିଲା ଗୋଟେ ଗାଁ, ଆଉ ସେ ଗାଁରୁ ଯିବା ପାଇଁ ବସ୍ଟା ମୋର ମିସ୍ ହେଇଗଲା। ତ ମୋତେ ଦୁଇଟା ବସ୍ ଚେଞ୍ଜ କରିବାକୁ ପଡ଼ିଲା। ତ ଯେଉଁ ବସ୍ଟା ମୁଁ ମିସ୍ କରିଦେଇଥିଲି, ସେଇ ବସ୍ଟାକୁ ମୁଁ ପୁଣି ଧରି ନେଲି। ଆଉ ତ ରାସ୍ତା ସାରା କେମିତି ଜଣା ପଡ଼ିଲାନି, ପଳେଇଲା। ବହୁତ ଜଲ୍ଦି ଯାଇକି ଆମେ ପହଞ୍ଚିଗଲୁ ମାଉସୀ ଘର ଗାଁରେ। ଏଇଠି ଦେଖିପାରୁଛନ୍ତି, ମାନେ ରାସ୍ତା ସାରା କେମିତି ସବୁ ଗଛ ଅଛି। ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ସତରେ ବହୁତ ହି ବଢ଼ିଆ। ତ ଦେଖୁ ଦେଖୁ ଆସିକି ପହଞ୍ଚିଗଲି ମାଉସୀ ଘର ଘରେ। ତ ଘରେ ଆସିକି ପହଞ୍ଚିଲା ବେଳକୁ ଆସିଥିଲା ମାଛ, ଆଉ ଗାଁ ପୋଖରୀ ମାଛ ଆପଣ ଜାଣିଥିବେ, ବହୁତ ହି ଟେଷ୍ଟି। ତା ସାଙ୍ଗରେ ଆସିଥିଲା ଚିଙ୍ଗୁଡ଼ି। ଆଉ ମୁଁ କହିଲି, ଏତେ ଲେଟ୍ ହେଇଯିବ, ଚାଲନ୍ତୁ, ପିଲାମାନେ ଜଗିଛନ୍ତି ଖାଇବା ପାଇଁ। ମୁଁ କହିଲି, ଚାଲ ଜଲ୍ଦି ଜଲ୍ଦି ମିଶିକି ଭାଜିଦେବା। ମୁଁ ଗୋଟେ କଇଁଚି ଧରିଲି, ତ କଚ କଚ କରି କାଟି ଦେଇକି ସବୁ ଚିଙ୍ଗୁଡ଼ି ସଫା କରିଦେଲି। ରାନୀ କହିଲା, "ବା ବା, ତୁ ଏତେ ଜଲ୍ଦି ବଢ଼ିଆ ସଫା କଲୁ, ନହେଲେ ଆହୁରି ଲେଟ୍ ହେଇଯାଇଥାନ୍ତା।" କହିଲା, "ତୁ ବହୁତ କାମ କରିଦେଲୁ, ବହୁତ ବଡ଼ କାମଟେ କରିଦେଲୁ, ଯେଉଁଥିପାଇଁ ଜଲ୍ଦି ଜଲ୍ଦି ହେଇଗଲା। ତୁ ଏବେ ବସେ, ମୋ ସାଙ୍ଗେ କଥା ହ, ଆଉ ମୁଁ ଏଠି ସବୁ ମାଛକୁ ଭାଜି ଦେଉଛି, ତାପରେ ତମମାନେ ସବୁ ଖାଇବାକୁ ଦେଇଦେବି।" ମୁଁ କହିଲି, ବହୁତ ହି ବଢ଼ିଆ। ଏଠି ମୋ ପୁତୁରା ବି ଆସିକି ସବୁ ଚିଙ୍ଗୁଡ଼ିକି ମାନେ ଭାଜିଦେଲା। ସେ ମୋତେ କହିଲା, "ମୋତେ ବି ବହୁତ ବଢ଼ିଆ ରୋଷେଇ ଆସୁଛି।" ମୁଁ କହିଲି, "ଠିକ୍ ଅଛି, ତୋ ରୋଷେଇ ଆଉ ଗୋଟେ ଦିନ ଦେଖିବା।" ଆଉ ଏଠି ବଢ଼ିଆ ସେ ବଢ଼ିଆ ମାଛ ତରକାରୀ ହେଇଯାଇଥିଲା। ଗରମ ଭାତକୁ ମାଛ ତରକାରୀ, ଆଉ ଭିଡ଼ିଓ କ'ଣ ବନେଇବି? ପୁରା ପେଟେ ଖାଇକି ମୁଁ ଆସିଗଲି। ଆଉ ଏଠି ଦେଖନ୍ତୁ, ହଜମ ହେବା ପାଇଁ ଟିକେ ଥମ୍ସଅପ୍କୁ ଧରି ଆମେ ସବୁ ବସି ପଡ଼ିଲୁ, ନହେଲେ ରାତି ଖାଇବାଟା କେମିତି ହେବ ଯେ? ତାପରେ ଏଠି ପୁରା ଆଲବମ୍ ଦେଖା ଚାଲିଛି। ଯେହେତୁ ବହୁତ ଦିନ ପରେ, ବହୁତ ଦିନ କ'ଣ, ମୁଁ ପିଲାବେଳ ବିଲକୁଲ ବି ଆସିନଥିଲି, ବହୁତ ବର୍ଷ କହିଲେ ଚଳେ। ତାପରେ ଏଠି ଲୁଡ଼ୁ ଖେଳ ଚାଲିଛି। ଆଉ ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଜିନିଷ ଦେଖିଲି, ସେଇଟା ହେଉଛି ନିଆଁ ଧୁନି। ଦେଖନ୍ତୁ, ଏତେ ବି ଡାକିଲେ, "ଆସ ଆସ, ତମେ ବି ଟିକେ ନିଆଁ ସେକ ନେଇଯାଅ।" ତ ମୁଁ ବି ଗଲି, ଟିକେ ସେମାନଙ୍କ ପାଖରେ ବସି ପଡ଼ିଲି। ସେଥି ଭିତରେ ରାତି ଖାଇବା ହେଇଯାଇଥିଲା। ତ ଆମେ ସମସ୍ତେ ଖାଇକି ପଳେଇ ଆସିଥିଲୁ ଶୋଇବାକୁ। ତ ନିଦ କାହାକୁ ହେଉଛି କହିଲେ? ମାନେ ଏତେ ବର୍ଷ ପରେ ମିଶିଲୁ, ତ ଗପ ଆମର ଚାଲିଥିଲା। ଯେଉଁ ଗପ ଚାଲିବା ଭିତରେ ତ ଚାଲିଲୁ ଟିକେ ଥମ୍ସଅପ୍ ପିଇବା। ତ ଥମ୍ସଅପ୍ ପିଇଲେ ଯେହେତୁ ହଜମ ହେଇଯିବ, ପୁଣି ସକାଳୁ ଉଠିବାର ଅଛି। ତ ଆଜିର ଭିଡ଼ିଓଟା ଆପଣ କେମିତି ଲାଗିଲା କହିଲେ? ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।